ଆପଣ ଉତ୍ତର ଦିଅନ୍ତୁ ଖୋର୍ଦ୍ଧା ଏସ୍ପି ଆପଣ କାହା ରିମୋଟ୍ରେ ଚାଲୁଛନ୍ତି ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଉଛି କାହିଁକି ମାନସ ଦାସକୁ ଗିରଫ କରିନାହାନ୍ତି କାହିଁକି ବାନ୍ଧୁନାହାନ୍ତି ସେ ଟିଭି ଚ୍ୟାନେଲରେ ବୁଲି ବୁଲି ଭାଷଣ ମାରୁଛନ୍ତି ଜ୍ଞାନ ଦେଉଛନ୍ତି କିନ୍ତୁ ସେ ହେଉଛନ୍ତି ମୁଦାଲା ତାଙ୍କ ନାଁରେ ଅଛି ଦଫା 302 ଏଇଥିପାଇଁ ଯେ ତାଙ୍କ ରକ୍ଷା କବଚ ହେଇଛି ଶାସକ ଦଳ ମାଧୁରୀ ଦୁର୍ଗାଶିଷ ଯେଉଁ କଥା ଆପଣ କହୁଥିଲେ ଏଠାରେ ଖୋର୍ଦ୍ଧା ପୋଲିସ ତ କିଛି ଜାଣିନି ତଦନ୍ତ କରାଯାଉଛି ତାଙ୍କୁ ଖୋଜାଯାଉଛି ଇଏ ଖୋଜାଯାଉଛି ନା ଖୋଜିବାର ଗୋଟିଏ ବାହାନା କରାଯାଉଛି ନା ଏଠି ଓଡ଼ିଶାର ରାଜନୈତିକ ଦଳର ଚାପରେ ପୋଲିସ କାମ କରୁଛି ନିହାତି ଯେଉଁ କଥା ଆପଣ କହୁଛନ୍ତି ମୁଁ ତ ଏଫଆଇଆର୍କୁ କହି କହିଲି ମୁଁ ମନରୁ କିଛି କହିନି ଯାହା କହିଲେ ଏଫଆଇଆର୍ ଆଧାରରେ କହିଲି ଏବେ ଆମ ସହିତ ଯୋଡ଼ି ହେବେ ଯିଏ ପୁରା ଖୁଲାସା କରିବେ କ'ଣ ହେଇଥିଲା ଆମ ସହିତ ଯୋଡ଼ି ହେଉଛନ୍ତି ବେଗୁନିଆରୁ ଶତ୍ରବତ ନାୟକଙ୍କ ପୁତୁରା ବସନ୍ତ ଯିଏ ଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ମୁହଁରୁ ଶୁଣି ନିଅନ୍ତୁ ଦର୍ଶକ ଇଏ ମାନସ ଦାସ ଗୁରୁଜୀ ଇଏ ଗୁରୁଜୀ ନାଁରେ କ'ଣ ସବୁ କଳାକାରନାମା କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା ବସନ୍ତ ଆମ ସହିତ ଅଛନ୍ତି ଏବଂ ଆମ ସହିତ ସତ୍ୟବ୍ରତଙ୍କ ପତ୍ନୀ ବି ଯୋଡ଼ି ହେଇଛନ୍ତି ବସନ୍ତ ଆପଣଙ୍କ ଏଫଆଇଆର୍ କପି ମୁଁ ପଢ଼ୁଥିଲି ଅତି ଦୁଃଖଦ ଅତି କଷ୍ଟଦାୟକ କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ଦର୍ଶକଙ୍କୁ ଯେ ଅଗଷ୍ଟ 1 ତାରିଖରେ କ'ଣ ହେଇଥିଲା ବସନ୍ତ ଆଜ୍ଞା ଆଜ୍ଞା ମୋତେ ଛୋଟ ଠିକ ଡାକିଦେଲେ କହିଲେ ତୁ ଘର ଅଛୁ ମୁଁ କହିଲି ହଁ ଘର ଅଛି ସପନ୍ସର ନାୟକ କହିଲେ ମୋତେ ଘର ଅଛି ଘର ଅଛି କାମକୁ ଯାଇନି ମୁଁ କହିଲି ନାଇଁ କାମକୁ ଯାଇନି ନା ଦେବୀ ପ୍ରସାଦ ଛୋଟ ଠିକ ଆସେ ସେଠିକି ଗଲି ଗଲା ପରେ ମୋତେ ଆଉ ଥରେ ପହଞ୍ଚିଲା ପରେ ମୋତେ ଫୋନ୍ କଲା କଲା ଆଉ ଛୋଟ ଠିକ ନାହିଁ ମୁଁ ଆସେ ଚଣ୍ଡିଆପଲା ଠିକ ଆସେ ଚଣ୍ଡିଆପଲା ଠିକ ଗଲି ସେଠି ଛିଡ଼ା ହେଇଛି ସେ ଜଣେ ସପନେଶ୍ୱର ନାୟକ ଆଉ ଜଣେ ସେ ଆଉ ତା ହାତ ଜଣେ ଆସିଥିଲା ମୋତେ ନେଇଗଲେ କଟରାଡ଼ିଆ ଠିକି କଟରାଡ଼ିଆ ନେଇ ପହଞ୍ଚିଲା ପରେ ମୋ ଫୋନ୍ ଛଡ଼ାଇଲେ ଗାଡ଼ି ଛଡ଼ାଇଲେ ମୋତେ ଜଙ୍ଗଲ ଭିତରକୁ ନେଇକି ଗଲେ ଜଙ୍ଗଲ ଭିତରକୁ ନେଇକି କହିଲେ ଦେଖେ ତ ଦଦା ହାର୍ଟରେ ମରିଗଲେ ମୁଁ ସେଠି କହିଲି ଯେ ଦଦା ମୋର ହାର୍ଟରେ ଚାଲିଗଲେ ମୋ ଖୁଡ଼ି ଅଛି ମୋ ଭଉଣୀ ସାନ ଭଉଣୀ ଅଛି ମୋ ପରିବାର ଅଛି ବି ସମସ୍ତେ ଦେଖିବେ ନା ନାହିଁ ମୋ ପରିବାରକୁ ମୋ ଦଦାକୁ ସବୁକୁ ଦେଖିବେ ନା ନାହିଁ ସବୁଟା ମୋତେ ଦିଅ ନା ଗୁରୁଜୀଙ୍କ ନିର୍ଦ୍ଦେଶ ଅଛି ସର୍ବ ଶବ ଦିଆହବନି ଶବ ସଂସ୍କାର ଏଇଠି କରାହବ ଗୁରୁଜୀ କିଏ ମାନସ ଦାସ ସାନ ଗୁରୁଜୀ ମନୋରଞ୍ଜନ ଦାସ ତାଙ୍କ ପୁଅ ମାନସ ଦାସ ପୁଅ ମନୋରଞ୍ଜନ ଦାସ ମାନେ ବାପ ପୁଅଙ୍କର ଏଠି ଚାଲିଛି ଜଏଣ୍ଟ ଭେଞ୍ଚର ମାନେ ମାନସ ଦାସ ତାଙ୍କ ପୁଅ ମନୋରଞ୍ଜନ ଦାସ ସିଏ ବି ସେଠି ସଂଗଠନ ଦେଖନ୍ତି ସଂଗଠନ ବୁଝନ୍ତି ଆଜ୍ଞା ଓକେ ମାନସ ଦାସ ମନୋରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଆପଣ ଗଲାବେଳକୁ ଆପଣଙ୍କ ଦାଦାଙ୍କ ଜୁଇ ସେଠି ଜଳୁଥିଲା ନା ଜଳି ନଥିଲା କେବଳ ସଜେଇକି ରଖୁଥିଲା ମତେ କହିଲେ ଜବରଦସ୍ତ ଓକେ ଓକେ କହିଲେ ଗୁରୁଜୀଙ୍କ ନେତୃତ୍ୱରେ ଏଠି ଶବ ପୋଡ଼ା ହବ ଶବ ପୋଡ଼ା ସରିଲା ପରେ ମତେ ଗୋଟେ ଅସ୍ଥି ଟିକେ ଛାଡ଼ିଲେ କହିଲେ ନେଇକି ଅସ୍ଥି ନେଇକି ଯା ଆଉ କାହାକୁ କିଛି ହାଲାଚିଲା କରିବୁ ନାହିଁ ମୁଁ ଆସିକି କାନ୍ଦି ବୋବେଇକି ମୋ ଖୁଡ଼ିଙ୍କ ଆଗରେ କହିଲି ମୋ ବାପାଙ୍କ ଆଗରେ ବି କହିଲି ମୋ ବାପା ଅଛନ୍ତି ତାଙ୍କ ଆଗରେ ବି କହିଲି ସମସ୍ତ ଆଜ୍ଞା ସବୁ ମରିଲା ଭଳିଆ ଅବସ୍ଥା ବର୍ତ୍ତମାନ ପଡ଼ିଲେ କାନ୍ଦି ବଦଳ ହେଇକି ମାନେ ବହୁତ ସାଙ୍ଘାତିକ ହେଲେ ମୁଁ ସମ୍ଭାଳି ପାରିଲିନି ଆଜ୍ଞା ମୋ ବାପା ଯେହେତୁ ମୁଁ ସମ୍ଭାଳି ପାରିଲିନି ମୋ ଦଦା କି ମୋ ବାପା ସମ୍ଭାଳି ହେଲାନି ଆଜ୍ଞା ଆପଣ ସତ୍ୟବ୍ରତ ନାୟକଙ୍କ ମୃତଦେହକୁ ବି ଦେଖିବାକୁ ଆପଣଙ୍କୁ ଦିଆଗଲାନି ଆପଣଙ୍କର ଦାଦା ସତ୍ୟବ୍ରତ ନାୟକଙ୍କୁ ସେମାନେ ଅପହରଣ କରିକି ନେଇଯାଇଥିଲେ ସେଇଦିନ ଇନ୍ସିଡେଣ୍ଟଟା କ'ଣ ହେଇଥିଲା ଆଜ୍ଞା ସେଠି ସମସ୍ତେ ପୋଡ଼ାପୋଡ଼ି ରହିଲେ ମୋତେ ମୁଖାଗିନି ଦିଅ କହିଲେ କହିଲେ ମୁଖାଗିନି ଦେଲେ ଦେଇସାରିଥିଲା ପରେ ଅମକଙ୍ଗଲ କରୁଥିଲେ ସପନ୍ସର ନାୟକ ଥିଲା ଟୁଲୁ ବେହେରା ଥିଲା ବିଜୟ ନାୟକ ଥିଲା ଶ୍ୟାମଘନ ଥିଲା ଆଉ ଇଏ ଥିଲା ସଦାନନ୍ଦ ଥିଲା ଯୋଗେଶ ଥିଲା ବୈକୁଣ୍ଠ ଥିଲା ଆଉ ବାଲାଜୀର ଟୋକା ଥିଲା ଏଇଟା ବହୁତ ଲୋକ ଥିଲେ ଆପଣଙ୍କ ଦାଦାଙ୍କୁ କେବେ ଅପହରଣ କରି ନିଆଗଲା କାହିଁକି ଅପହରଣ କରାଯାଇଥିଲା ବସନ୍ତ ଆପଣ ଏଫଆଇଆର୍ ଲେଖିଛନ୍ତି ଅପହରଣ କରାଯାଇଥିଲା କିଏ କଲା ମୁଁ ସେଟା ଜାଣେ ଆଜ୍ଞା ସେଟା ମୁଁ ଜାଣେ ନେଲେ କହିଲେ ମୁଁ ଆଜ୍ଞା କାମ ଉଠେ ପଳେଇଥିଲି ରାତିରେ ନେଲେ ନେଇଛନ୍ତି ମତେ କହିଲେ ଦଦା
ओके किंतु किंतु सत्यव्रत नायक को सेदिन जो सभा हेतिला सेठी माड मरा जायतिला जे से काही को दिलेश्वर को आनलेनी एथिमे माड मरा हेतिला आज्ञा मु सुनि सब माड मरा हेतिला किंतु आज्ञा मु काम पडले काम आसला परे ओके आपण को कौन कुआ है ला जे सत्यव्रत केमिति मृत्यु हेछि कौन कुआ गला हार्ट रे मरि गेले जदि हार्ट रे मरले जदि हार्ट रे मरले मो शब्द दले मते दियो आ शब्द दिया बोले सब गुरुजी को नेतृत्व रे पोडा हबो गुरुजी कहिसन रे पोडा हबो सब एक कथा कहन टिकट कहबी गुरुजी मानस दास आपण कोन सेठाकार सरकार आपण सेठी सरकार चलाउ छंती गोटे गोटे साधारण लोकर ये मानविक अधिकार तार हक अधिकार जे मृतदेह तांको परिवार को हस्तांतर करा जीव किंतु मानस दास डिसाइड करिवे जे तां कहार मृतदेह हस्तांतर करा जीव न जीव से हार्ट अटैक रे मरि गेले ना आपण माने तांको मारिकी सेठी आनी की पडुथिले एवं जानी की जबरदस्ती एठी डाकिले माने ये तो आश्चर्य कर दउची एठी तो आश्चर्य हला भलिया घटना जे जणे लोकंकु हत्या करा जाउची तांको घर लोकंकु शव दिया जाउनी सेठी पडि दिया जाउची बेगुनिया पुलिस एवं खोर्धा एसपी धृतराष्ट्र साजी की किछि देखि पारु नाहंती एवं पोड़ी दिया गला सेठी बसंत तापर आपण एफआर देले एफआर मानस दास को कथा जो एफआर लिखाई लिखाई अजणा व्यक्ति बोली अननोन बोली तांका ठिकना बेगुनिया लिखाई आपन तो कही मानस दास ये मानववाद संगठन न मुख्य एक कथा तो आपन पुलिस को कही थे दस लक्ष टा मत चाची थे दस लक्ष टा नहीं जा मानस दास फोन एग्जैक्टली कौन कौन कहले टिके कहतु दर्शक जानतु ए गुरुजी कलाकारनामा कौन टिके डिटेल्स रे कहतु केबे फोन करथिले आउ कौन कौन कहले बस आगे केबे जो दिन आसिल हमें संग संग सब संस्कार मत छले से दिन फोन कले से कला भितरे मु फोन कर ददाम रे फोन करथले कहले आउ मो झियो न कम मो तदी से वर्त मरीगले पा कौ मो पा नुह आसिक दस लक्ष टा नहीं जाओ आस दबन एक दस लक्ष टा नि किंतु केस दियोनि एक कथा मानस दास कहले एक कथा कहले आज्ञा एक कथा आपण पुलिस को जणैछन्ति ना आज्ञा ओके बसंत जो आपण एफआर कहले मानस दास मानववाद संगठन मुख्य एक कथा तो बचा बचा तो समस्त जानते किंतु पुलिस लिखी अननोन माने अजणा व्यक्ति बोली एवं बेगुनी आड्रेस ता माने पुलिस जानीशु एमती कर धरा जाऊर ओके आपआर देखें किए धमकई आपण को किए डर ना आज्ञा मत धमक ना मुझे बर्तन जो थी नुआ सही मुझे पुणा सारी देखिली बर्तन मत मारे कौन कर सही भयर बर्तन